ଫଗୁଣ ମାସ ଦୋଳ ପୂର୍ଣ୍ଣମୀ ଠୁ ଏ ଘଣ୍ଟା ମହାପୁରୁ ବାହାରନ୍ତି। ଚୈତ୍ର ମାସ ପଣା ସଂକ୍ରାନ୍ତି ଯାଏଁକେ ସେ ଘଣ୍ଟା ଚାଲିବ। ତାପରେ ମାଆଙ୍କୁ ଏମାନେ କାକଡ଼ପୁର ମଙ୍ଗଳା ମାଆଙ୍କ ପାଖକୁ ଯାଉଛନ୍ତି, ଆଉ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ବି ଜାଣିଛି ମାଆଙ୍କର ଘଟ କଳସ ଅଛନ୍ତି। ଆମର କାଳେଶୀ ବାବୁ ଆମର ମୁଣ୍ଡରେ ଥୋଇକି ନାଚନ୍ତି। ମାଆ ମାନେ ଚାଉଳ ପଇସା ନଡ଼ିଆ ଭୋଗରାଗ ମାଆଙ୍କର ମଙ୍ଗଳ ଲୁଗା ପଡ଼ାନ୍ତି। ଏଇଆ ମାଆଙ୍କର ଇଏ ଆଉ। ପ୍ରାୟ 10 ବର୍ଷ ହେଲାଣି କାଳେଶୀ ଆମର 10 ବର୍ଷ ହେଲା ହୁକୁମ ପାଇକି ମାଆଙ୍କର ମୁଣ୍ଡରେ ମୁଣ୍ଡେଇକି ଆମର ଗ୍ରାମେ ଗ୍ରାମେ କଟକ ଭୁବନେଶ୍ୱର ବାଙ୍କି ସବୁଆଡ଼େ ଚତିକା ମାଆ ସବୁ ଆସନ୍ତି। ମାଆ ଚତିକା ଆସନ୍ତି, କାକଟପୁର ମଙ୍ଗଳା ମାଆ ଆସନ୍ତି, ସବୁଆଡ଼େ ମାଆ ବୁଲନ୍ତି। ଏ ଚୈତ୍ର ମାସଟା ଭୋଗ ଖାଆନ୍ତି ମାଆଙ୍କର। ଆଜିକି ହେଲାଣି 15-20 ଦିନ ଖଣ୍ଡେ ହେଲାଣି, ଆଉ 8-10 ଦିନ ଅଛି। ଗୋଟେ ପାଳି ଲାଷ୍ଟ ପାଳି ଦିନ ମାଆଙ୍କର ହବ ଝାମୁ କାକଟପୁର ମଙ୍ଗଳାଙ୍କ ଠେଇ ପଣା ସଂକ୍ରାନ୍ତି ପରେ ଗୋଟେ ଝାମୁ ହବ। ମାଆଙ୍କର କାମ କରୁଛୁ, ଆଉ ଯିବାର କ'ଣ ଆମ ଦରକାର? ମାଆଙ୍କ ସେବା କରୁଛୁ, ମାଆଙ୍କ ସେବା କରୁଛୁ, ସେଇ ମା ଆମକୁ ଦେବେ। ଆଉ ମାଆଙ୍କର ଆଉ ରୋଜଗାର କ'ଣ? ମାଆଙ୍କର ସେବା ତ କରୁଛୁ ଆମେ। ମାଆଙ୍କର ଆଜ୍ଞା ହେଇଛି ଘଣ୍ଟ କଳସ ମା ଖରାରେ ଆମେ ବୁଲୁଛୁ, ଖାଲି ଗୋଡ଼ରେ ଖାଲି ପାଦରେ ମାଆଙ୍କର ଆଜ୍ଞା ହେଉଛି ବୋଲି ଆମେ ବୁଲୁଛୁ ଗ୍ରାମ ଗ୍ରାମ। ମାଆଙ୍କ ସେବା କଲେ ମା ଆମକୁ କ'ଣ କଷ୍ଟ ଦେବେ? ସେ ଆମ କଷ୍ଟ ଦୂର କରିଦେବେ। ଏଥର ଜଣା ପଡ଼ିଲା ଯେ ବିଶ୍ୱାସ ମୂଳରେ ଭକ୍ତି।